କନ୍ଧମାଳ କବି ସ୍ୱପ୍ନ କୁମାର ତ୍ରିପାଠୀଙ୍କ କବିତା ମା ତୁ ହୃଦେ ଅମର। ତୁ ଦେଉଥିଲୁ ମୋ ଚକ୍ଷୁ କଜଳ, କାଳେ ଦୃଷ୍ଟି ହେବ ବୋଲି କାନ୍ଦିଦେଲେ ମୁଁ ତୋ ବକ୍ଷ ନିଗାଡ଼ୁ। ମା ତୁ ଥିଲୁ ମୋ ହୃଦୟ ହୋଲି, ଚାଲିଗଲୁ ଯେବେ ମୁଁ ବେସାହାରା। ଏବେ ନିଃସହାୟ ପଣ ଅଣ୍ଡାଳି ହେଉଛି ତୋ ପ୍ରେମ କୋଳ, ଶୁଝି ପାରିନି ତୋ ଋଣ। ଏଇ ମୋ ଜନ୍ମ ଆତ୍ମଦହନ, ସଂସାରଟା ସ୍ୱାର୍ଥଧାମ। ପୁରୀ ବୃନ୍ଦାବନ ଯେତେ ଚାରିଧାମ, ମୋ ପଣକୁ ଅଧମ। ତୁ ଚାଲିଗଲୁ ମୁଁ ବେସାହାରା, ତୁ ମହାଦାନୀ ପଣ, ଭଗବାନଠୁ ବି ତୁ ଅଧିକ। ମା ଲୋ ଏଇ ମୋ ମହାଜ୍ଞାନ, ମୋ କବିପଣ ଆତ୍ମହରା ହୁଏ ହୃଦୟର ଭାବପଣ। କାଳିଆ ମଶାଣି କାହିଁକି ମୁଁ ଯିବି, ତୋ ମଶାଣିରେ ନେବି ଶରଣ। ତୋ ଝୁଲା ଝୁଲଣି ନାହିଁ କାହା ପାଶେ, ଯେତେ କହ ଭଗବାନ। ତୋ ଜନମଟା ମୋ ହିତ ପାଇଁ, ମା ତୁ ବାହିଦେଲୁ ତୋ ଜଣାଣ। ତୋ କବିତା ରଚନା ବକ୍ଷ କଷଣ, ଚକ୍ଷୁରୁ ଉଠେ ଜୁଆର। ମୋ ବକ୍ଷ କଷଣ ନଭଶ୍ଚୁମ୍ବୀ ଛୁଏଁ ହୃଦୟ ଗ୍ରୀଷ୍ମ ପ୍ରହର। ହୃଦୟ ଏତେ ଭାରି ହୋଇଯାଏ ମସ୍ତକ ତୋ ପଦଧାରେ, ମନରେ ଯେବେ ତୁ ଡାକିଦେଉ ଏ ମନ ହରଷ ଭରେ। କେତେ ବେଗି ତୁ ଚାଲିଯାଉ ମା, ଲାଗେ ସେଇ 8 ଦିନ, 80 ବରଷଟା ପାହିଯାଏ ରାତି ମୋ ହୃଦସ୍ତବ୍ଧ ସ୍ପନ୍ଦନ। ସ୍କନ୍ଧେ ବୋହିବାକୁ ତୁ ଅଳି କରୁ, ମୁଁ ଭାଙ୍ଗି ପଡ଼େ ହୃଦେ। ହୃଦ ଜ୍ୱଳନରେ ତୋତେ ବୋହେ ମୁଁ, ତୁ ନା କହୁ କଥା ପଦେ। ଦେଖିନଥିଲି ମୁଁ ତୋ ନୀରବତା ଏତେ ହୃଦ ଜ୍ୱଳନ, ସେ ଜ୍ୱଳନ ଆଉ ଥମେ ନାହିଁ କେବେ। ମା ହେ ମା ତୁ ମୋ ହୃଦ ପାର୍ବଣ, ଏଇ ସଂସାରେ ତୁ ଦେବୀ ଜନନୀ। ନିତ୍ୟ ମଙ୍ଗଳମୟୀ ମରିଯାଇ ତୁ ମୋ ହୃଦେ ବସିଛୁ, ମୁଁ ସେହି କବିତା ଦେଉଛି ବାହି। ଏଇ ଦୁନିଆରେ ତୁ ଏକ୍ୟ ଦର୍ଶନ, ପ୍ରେମମୟ ଜ୍ୟୋତିଧାର। କେଉଁ ଦେବୀ କେବେ ଚକ୍ଷୁ ଦେଖି ନାହିଁ, ମା ତୁ ହୃଦେ ଅମର।